ନମସ୍କାର, ମୁଇଁ ସବିତା। ଆଜି ଫେ ନୂଆ ଜିନିଷ୍ଟେ ଆଣିକି ଆସିଛେ ଆପଣମାନଙ୍କର ପାଖକେ। ନୂଆ ଭିଡ଼ିଓଟେ ଦେଖୁନ୍, ଏଇଟା କାହିଁକି ତିଆରି ହେଇଛି ଯେ, ଆଉ ଏଇଟା ହେଉଛି କଞ୍ଚା ଆମ୍, ଯେନ୍ଟା ଧୁଆଧୁଇ ନୁଇ ହୁଏ ତେଲ୍ ସେଟା ଘାଇନି, ତାର ଲସି ଅଲଗେଇକିରି ଛାଡ଼ି ଛଡ଼େଇଦେମା, ଆଉ ସଫା କରି ଧୋଇ ଦେଇକିରି ଛୋଟ ଛୋଟ ପିସ୍ କରିକିରି ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଆଣି ଆସିଲି, ଆଉ ଛୋଟ ଛୋଟ ପିସ୍ କରିଦେଇଛେ ଦେଖୁନ୍, ଏଇଟାକେ ଗ୍ରାଇଣ୍ଡିଙ୍ଗ କରିକିରି ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଆମ୍କେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁଁ, ଆଉ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇକିରି ଯାଇକି ଜଷ୍ଟ ଟିକେ ଯାଏ ଦେଇଦେମା। ଆଉ ତାପରେ ଲୁଣ ଦେଲି ମୁଇଁ ଗୋଟେ ଚାମଚ, ଆଉ ବେଶୀ ଫ୍ଲେମ୍ ଟା ଦେବି, କମ୍ ଫ୍ଲେମ୍ରେ ଟିକେ ଏଇଟା ହିଙ୍ଗିକି ଭାଜିଦେମା। ତାପରେ ଆମେ ଯେଉଁ ଆମ୍ଟା ରଖିଛୁ ଗ୍ରାଇଣ୍ଡିଙ୍ଗ କରିକିରି ଦେଖୁ, ଏ ଆମ୍କେ ସେଥିରେ ଦେଇଦେମା। ତାପରେ ଗୁଡ଼ ଦେମା, ଏଠି ଆମେ ଗୋଟେ କିନା ଗୁଡ଼ ଦେଲି ମୁଇଁ, ସେଇଟା ପ୍ରାୟ ତାମାନେ 200 ଗ୍ରାମ ପାଖେ ହେଇଯିବା ଗୁଡ଼, ଆଉ ଆମ 4-5ଟା ଥିଲା, ସେଇ ଗୁଡ଼ଟା ସବୁ ଏଠି ମେଲ୍ଟ ହେଇଯିବା। ଏଇଟା ମିଡ଼ିୟମ୍ ଆଞ୍ଚ କରିକିରି ଗାଲିଟିକି ଘାଟେ ଯିବା, ଏଥିରେ ପୁରା କାଣ ଦେମା ଦେଖ। ଏଇଟା ହେଲା ଆମଚୁର ପାଉଡ଼ର, ମୁଇଁ ଘରେ କରିଥିଲି ଆମଚୁର ପାଉଡ଼ର। ତାପରେ କଲା ନୁନ୍, ବିନ୍ ନୁନ୍ ଯେଉଁଟା କହିସୁଁ, ଅଧା ଚାମଚ ଦେଲି, ଆଉ ସାଧା ନୁନ୍ ଅଧା ଚାମଚ ଦେଲି। ଏଇଟାକି ଆମେ ଆଣିଲୁ ମିଶେଇଦେମା। ତାପରେ ଆଉ 2ଟା ଜିନିଷ ଦେବାର ଅଛି, ସାର୍ ଟିକେ ପରେ ଦେମି, ଗୁଡ଼ଟା ଟିକେ ମେଲ୍ଟ ହେଇଯିବ ଦେଖୁନ୍। ଗୁଡ଼ ପୁରା ମେଲ୍ଟ ହେଇଗଲାନ, ଆଉ ସେଇଟା ମୋଟା ବି ଆସିଗଲାନ। ଇହାଦିନ ଆମେ ଗୋଲମରିଚ ପାଉଡ଼ର ଅଧା ଚାମଚ, ଆଉ ଗୋଟା ଜିରାକେ ଭଜା ହେଇକିରି ଗୋଲ କରାହେଇଛି ସେଇଟା ଅଧା ଚାମଚରୁ ଟିକେ ଅଧିକା ଦେଇଦେମା। ଆଉ ଏଇଟାକି ଆମେ ଏନ୍ତା ମିଶା ଚେଲିମା, ଆଉ ଘାଣ୍ଟେ ଯିମା, ପୁରା ପୁରୀ ତାମାନେ ପାଣି ଶୁଖିଯିବା ଏଇଟା, ତାପରେ ଲଡ଼ୁ ଲଡ଼ୁ ବାକି ହେଇପାରବା ଯେନ୍ତା ସେଇ ଟାଇପ୍ର, ଏଇଟା ଆମେ ଘାଣ୍ଟେ ଯିମା। ଆଉ ଆଞ୍ଚଟା ଟିକେ ସ୍ଲୋ କରିଦେଇଥିବେ, ନହେଲେ ପୋଡ଼ିଯିବାର ଚାନ୍ସ ଅଛି। ଗୁଡ଼ଟା ଠିକ୍ ତାର ପାକଟା ଆଣିବା, ପୁରାପୁରି ଏଇଟା କଡ଼େଇରୁ ଛାଲା ଛାଲା ହେଇକି ତାପରେ ମୁଡ଼ା ହେଇଯିବା, ସେଥିପାଇଁ ତମକୁ ଘାଣ୍ଟବାରକେ ପଡ଼ିବ। ଦେଖ କେତେ ମୁଠା ଆସିଗଲାନ, ପାଣି ଶୁଖିଗଲାନ, ପୁରାପୁରି କଡ଼େଇରେ ଦେଖିବେ ଏନ୍ତା କରିଦେବେ, ତା ଗୁଡ଼ଟା ପୁରା ମୁଡ଼ା ମୁଡ଼ା ବାକି ତମକୁ ଚକିଲା ବୋଲି ହେଇଯିବା, ଜାଣିବେ ଏଇଟା ହେଲା ବୋଲି। ତା ରଙ୍ଗଟା ବି ଚେଞ୍ଜ ହେଇଗଲାନ ଦେଖୁନ୍, ଆମର ଯେନ୍ତା ଗୁଡ଼ ବସେଇକିନା ପାଟଟା ଯଦି କଡ଼ା ହେଲେ ଏନ୍ତା ତାର ରଙ୍ଗଟା ପୁରା ନାଲିଆ ଟାଇପ୍ ଦିଶି, ହେନ୍ତା ଏଇଟା ବି ତା ଗୁଡ଼ଟା ପୁରା ପୁରି ପାଗ ଆସିଗଲେ ନାଲିଆ ବି ଦିଶିବ। ଆଉ ଯଦି ପାକଟା ପୁରା କଡ଼ା ନେଇ ହେବା, ନାଇଁ ପୁଡ଼ବାର କଥା କିନ୍ତୁ କଡ଼ା ହେବାର କଥା, ତାହେଲେ ବି ଆମେ ଗୁଲ ଗୁଲ କରିପାରମା, ନହେଲେ ଗୁଲ ଗୁଲ କରି ନାଇପାରୁ। ଏଇଟା ଆମର ରେଡ଼ି ହେଇଗଲାନ, କେମିତି ଜାଣିବା ଦେଖୁନ୍, ଏଇଟା ଯେତେବେଳେ ମିଶେଇ ଦେଉଛେ ମୁଇଁ ପୁରା ଗୋଟେ ଜାଗାରେ ଗୋଲ ହେଇଯାଉଛେ, ସବୁ ପାଣି ଶୁଖିଗଲାନ। ଏଇଟା ଥଣ୍ଡା ହେଇଗଲା ପରେ ଟାନ୍ ଆସି ଆସିବା ଟିକେ, ତ ଏଇଟା ରେଡ଼ି ହେଇଗଲାନ। ମୁଇଁ ଗ୍ୟାସ୍କେ ଅଫ୍ କରିଦେଉଛେ, ଟିକେ ଥଣ୍ଡା କରୁଛେ, ଆଉ ତାପରେ ଆମର ଗେଟାଗୁଡ଼ ବନାମା। ଦେଖୁନ୍ ଦେଖୁନ୍, ଘି କି ତେଲ ଟିକେ ଦେଇଦେଇକିରି ଟିକେ ହାତକେ ଅଏଲି କରିଦେବେ, ଯେନ୍ତାକି ଏଇଟା ପୁରାପୁରି ଗୋଲ ଗୋଲ ହେବା।
आपको करके देखे दूसरे गोल गोल तरह ये चीनी गुड़े गुले देखे रखते दे देख रेडी गला आम गेटा गुड इटा छुआ मान बेसी पसंद रिनिषे इटा आम भी छोट थिला बेले गिनी गिनी खाऊ आंदा कर मीट तैयार करे मुंडू से तक देखिए आ चीनी रो कोटिंग जेहे तो दिया है छुआ मान मीठा जिनिस बेसी प्रिय है तो छुआ तम बेसी पसंद करेंगे यहाँ आ घर निजे कर देखे आ भल लगला कि कहे जदि भल लगे सी लाइक टे करेंगे आ किसी टे लिखे कमेंट देवे आपन माने शेयर करवा नहीं भूलबे शेयर कले टे भल लगसी अन्य लोग मन को पहुँची पार्बा विषय आपन मन को सांगसाथी पाके भी पहुँची पार तो रही नमस्कार।